ପିଲାମାନେ ଆଜି ଆମେ 15କ ପରୀକ୍ଷା ପଢିବା ଏବଂ ଶିଖିବା ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା 15କ ପରୀକ୍ଷା 15କେ 15 15 ଦୁନେ 30 15 3 45 15 ଚୋ 60 15 पंचा 75 15 सो 90 15 सत्ता 105 15 अष्टा 120 15 नुआ 135 15 दसा 150 ପିଲାମାନେ 15କ ପରୀକ୍ଷା ଥରେ ପଢିଲେ ମନେ ରହିବ ନାହିଁ ତେଣୁକରି ଆମେ 15କ ପରୀକ୍ଷା ପୁଣି ଥରେ ପଢିବା 15କ ପରୀକ୍ଷା 15କେ 15 15 ଦୁନେ 30 15 3 45 15 ଚୋ 60 15 पंचा 75 15 सो 90 15 सत्ता 105 15 अष्टा 120 15 नुआ 135 15 दसा 150 ପିଲାମାନେ ଏହି ଭିଡିଓରେ ଆମେ 15କ ପରୀକ୍ଷା ଶିଖିଲେ ପର ଭିଡିଓରେ ଆମେ 16କ ପରୀକ୍ଷା ଶିଖିବା ଏହିଭଳି ଭିଡିଓ ଦେଖିବାକୁ ଚାହୁଁଥିଲେ ଓଡ଼ିଆ ମାତ୍ରା ଶିଖିବାକୁ ଚାହୁଁଥିଲେ ଏବଂ ଇଂଲିଶ ୱାର୍ଡ଼ ଜାଣିବାକୁ ଚାହୁଁଥିଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ କୁ କ୍ଲିକ୍ କରନ୍ତୁ। ଥ୍ୟାଙ୍କସ୍, ବାଏ।